ପାହାଡ଼ ଉପରେ ଗଡ଼ିଲା ରଥ। ଉତ୍ସାହିତ ହେଲେ ଭକ୍ତ, ଭିଡ଼ିନେଲେ ପ୍ରାଣପ୍ରିୟ କାଳିଆ ଠାକୁରଙ୍କୁ। ରାଜଧାନୀ ଉପକଣ୍ଠ ଜାମୁକୁଳି ଲବଣଗିରି ପାହାଡ଼ ଉପରେ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଉତ୍ସବ ପାଳିତ ହୋଇଛି। ବିଶ୍ୱ ନିୟନ୍ତାଙ୍କ ଘୋଷଯାତ୍ରା, ଭକ୍ତ ଓ ଭଗବାନଙ୍କ ମହାମିଳନ ହୋଇଛି। ପ୍ରଭୁ ଆଜି ଭକ୍ତଙ୍କ ଗହଣରେ ମାଉସୀମା ମନ୍ଦିରକୁ ଯାତ୍ରା କରିଛନ୍ତି। ଆଜିକି 20 ବର୍ଷ ହେଲାଣି ଏ ରଥଯାତ୍ରା ଆଜ୍ଞା ଆରମ୍ଭ ହୋଇଛି। ଏ ଅଞ୍ଚଳର କିଛି ବୁଦ୍ଧିଜୀବୀ ଲୋକମାନଙ୍କୁ ନେଇକରି ଏ ଆଶ୍ରମ ଦେଇ ଆରମ୍ଭ ହୋଇଥିଲା। ଏଇ ଯେଉଁ ଶିବ ମନ୍ଦିର ଆଜି ଯେଉଁ ବୃକ୍ଷଲତା ଦେଖୁଛନ୍ତି ଏଠି କିଛି ଆଜ୍ଞା ନଥିଲା, ନା ଚନ୍ଦା ମୁଣ୍ଡିଆ ଆଜ୍ଞା। ଏଠି 20 ବର୍ଷ ଏ ଅଞ୍ଚଳର ଲୋକମାନେ ମିଶି ଏଇଠୁ ଏ ପାଞ୍ଚ ଗାଁ ମା' ମଙ୍ଗଳାଙ୍କ ମନ୍ଦିରଠୁ ସେଇମାନଙ୍କ ଇଏରେ ରଥଯାତ୍ରା ଆରମ୍ଭ ହୋଇଛି। ଆଜିକି 20 ବର୍ଷ ଚାଲିଛି ଏବଂ ମନ୍ଦିର ଏଠି ମନ୍ଦିର ମାନେ 5-6 ମନ୍ଦିର ବି ଚାଲିଛି। ଏକାଳ ଲାଗି ପ୍ରତିଷ୍ଠା ହବ ରଥଯାତ୍ରା। ରଥଯାତ୍ରା ରାତି 4 ହେଉଛି ପହଡ଼ ଖୋଲା ହେଇଛି, ଠାକୁରଙ୍କ ମଙ୍ଗଳ ଆଳତି ଚନ୍ଦା ଯେଉଁ ନୀତି ନିୟମ ଯେମିତି ହବା କଥା ଆଜ୍ଞା ଠିକ ବି ସବୁ ଚାଲିଛି ଆଜ୍ଞା। ଏପର୍ଯ୍ୟନ୍ତ ବି ଭକ୍ତମାନେ ଆସୁଛନ୍ତି, ପ୍ରସାଦ ସେବନ ବି ଚାଲିଛି ଆଜ୍ଞା। ବହୁ ସାଧୁସନ୍ଥ ମାନେ ବି ଆସୁଛନ୍ତି ଏଇ ଦେଖୁଛନ୍ତି ସେ ଆଜ୍ଞା। ଇଏ ତ ଗୋଟେ ବିଚିତ୍ର ରଥଯାତ୍ରା, ଯେ ଚନ୍ଦା ମୁଣ୍ଡିଆ ୟା ନାଁ ବର୍ତ୍ତମାନ ଲବଣଗିରି ନାମରେ ନାମିତ। ଏଠି ପାହାଡ଼ ଉପରୁ ରଥ ଚାଲିବ ଆମର ପାଞ୍ଚ ଗାଁ ମଙ୍ଗଳାଙ୍କ ମନ୍ଦିର ପର୍ଯ୍ୟନ୍ତ ପାହାଡ଼ରୁ ରଥ ଗଡ଼ିବା, ଇଏ ହେଉଛି ଗୋଟେ ପ୍ରଥମ ଆମ ଦେଖିବାରେ ଅନୁଭୂତି ଭିତରେ। ଆଉ ସେଇ ଅନୁଭୂତି ଭିତରେ ବର୍ତ୍ତମାନ ରଥ ଭିଡ଼ ଆରମ୍ଭ ହୋଇଯିବ। ଆଉ ସବୁ ଭକ୍ତମାନେ ଆସିକି ରୁଣ୍ଡ ହେଲେଣି, ଆମର ସାଧୁସନ୍ଥ ଭାଇମାନେ ବି ଆସିକି ରୁଣ୍ଡ ହେଲେଣି। ଆଉ ବହୁତ ଆନନ୍ଦ ଉତ୍ସାହରେ ଏ ରଥଯାତ୍ରା ଆରମ୍ଭ ହେବ। ସମଗ୍ର ବିଶ୍ୱର ଠାକୁରଙ୍କ ଏହି ଲୀଳା ଅତି ବିଚିତ୍ର। 23 ବର୍ଷ ଧରି ଏଠାରେ ଏହାକୁ ଧୁମଧାମରେ ପାଳନ କରୁଛନ୍ତି। ଶ୍ରୀଜଗନ୍ନାଥ ମହୋତ୍ସବ କମିଟି ପାହାଡ଼ ଉପରୁ ରଥକୁ ଟଣାଯାଇଥାଏ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।